ଗାଁରେ ଥିବା ସମସ୍ତ ଭାଇମାନେ ଶୁଣନ୍ତୁ। ଆପଣମାନେ ଯଦି କେରଳ କେବେ ବି ଯାଇନାହାନ୍ତି, ତାହେଲେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ଜାଣୁ ମାନେ ଭାବୁଥିବେ ଯେ ଯେତେ ବି କେରଳ ଯାଇକି ଆସୁଛନ୍ତି, ସେମାନେ ପଇସା ଧରିକି ଏଠି ଆସିକି ଖର୍ଚ୍ଚ କରୁଛନ୍ତି ଗାଁରେ। ଆପଣମାନଙ୍କୁ ଲାଗୁଥିବ ଏମାନେ କେଉଁଠି ଗୋଟେ ଗଛର ପଇସାକୁ ସେମାନେ ତୋଳିକି ଆସୁଛନ୍ତି। ନାଇଁ ଭାଇମାନେ, ସେମାନେ କେତେ କଷ୍ଟ, ପୁଣି ଖରାରେ କାମ କରି, ପଥର କାମ କରି ଆଉ ଘର କାମ କରି, ଯେମିତି କି ସେମାନେ ରେଷ୍ଟ ବି ନ କରି କାମ କରି ସେମାନେ ସେ ପଇସାଟିକୁ ଆଣୁଛନ୍ତି। କିନ୍ତୁ ଆପଣମାନେ ଭାବୁଛନ୍ତି, ନାଇଁ, ସେମାନେ କିଏ ଗୋଟେ ଦେଉଥିବ, ନହେଲେ କେଉଁଠି ଗୋଟେ ଗଛରେ ଥିବ, ସେଇଟା ସେମାନେ ତୋଳିକି ଆଣୁଛନ୍ତି। ନାଇଁ, ଯେତେ ବି ପଢ଼ୁଥିବା ଭାଇମାନେ, ଆପଣମାନେ କେବେ ବି ସେ କେରଳ ଯିବା ପାଇଁ ଆପଣମାନେ ଚାହାନ୍ତୁ ନାହିଁ। ଆପଣମାନେ ପାଠ ପଢ଼ନ୍ତୁ। ଆପଣମାନେ ପାଠ ଯଦି ପଢ଼ିଲେ ଆଉ ତୁମର ଭବିଷ୍ୟତ ଅଛି, ଆପଣମାନେ ଚାକିରି ବି କରିବେ ଆଉ ଆମର ଭାରତର, ଆମର ଦେଶର, ଆମର ଓଡ଼ିଶାର ଆପଣ ଗୌରବ କରିବେ ଆଉ ନିଜର ବାପା ମାଆମାନଙ୍କର ସମ୍ମାନ ବଢ଼େଇବେ। ତେଣୁକରି ଆପଣମାନେ, ଆପଣମାନଙ୍କର ମନରେ କେରଳ ଯିବାର ଯେଉଁ ବି ସ୍ୱପ୍ନ ଅଛି, ସେ ସ୍ୱପ୍ନଟିକୁ ଆପଣମାନେ ଭାଙ୍ଗନ୍ତୁ ଆଉ ଆଜିଠୁ ଚିନ୍ତା କରନ୍ତୁ, ମୁଁ କେରଳ ଯିବି ନାହିଁ, ପାଠ ପଢ଼ିବି ଆଉ ଭଲ ମଣିଷ ହେବି, ଚାକିରି କରିବି, ମୋ ବାପା ମାଆମାନଙ୍କର ମୁଁ ସମ୍ମାନ ରଖିବି ଆଉ ଏ ଦେଶର ମୁଁ ଗୋଟେ ଭଲ ନାଗରିକଟେ ହେବି। ଏହା ଭାବି ଆପଣମାନେ ପଢ଼ନ୍ତୁ। ଆଉ ସେ କେରଳରେ ଯେଉଁମାନେ ବି ଯାଇଛନ୍ତି ଆଜ୍ଞା, ପ୍ରଥମତଃ ସେଇଠି ଘର ଭଡ଼ା ଦେବାକୁ ପଡ଼ିବ, ତାପରେ ମେସ୍ ଭଡ଼ା ଦେବାକୁ ପଡ଼ିବ। ଯଦି ଆମେ କାମ ଯିବା ନାହିଁ, ହାଲିଆ ହେବା, ଘରେ ଶୋଇବା, ପଇସା ପାଇବା ନାହିଁ, ତାପରେ କ'ଣ ହେବ ଆଜ୍ଞା? କାମ ନ କଲେ ପଇସା ପାଇବା ନାହିଁ, ଘର ଭଡ଼ା ଦେବା ପାଇଁ ଆମକୁ ପଇସା ରହିବ ନାହିଁ, ସେସବୁ ଘର ବାଲା ଆମମାନଙ୍କୁ ବାହାର କରିବ। ଆଉ ଯେତିକି ବି କାମ ହେବ ଆଜ୍ଞା, ଆମେ ସେ କାମକୁ ଆମେ ପାରିବା ନାହିଁ। ତେଣୁକରି ଆପଣମାନେ ଯାଆନ୍ତୁ ନାହିଁ। ଆପଣମାନଙ୍କର ସମୟ ଅଛି, ବୟସ ଅଛି, ସେତେବେଳେ ତୁମେ ଯାଇପାରିବ। ଯେତେବେଳେ ତୁମର ପଢ଼ାଶୁଢ଼ା ସରିବ, ଚାକିରି କୌଣସି ମିଳିଲା ନାହିଁ, ଘରେ ଖାଇବାକୁ କିଛି ଟୋଟାଲି ମିଳିଲା ନାହିଁ, ଗାଁରେ ଚାଷବାସ କରିବାକୁ ସୁବିଧା ନାହିଁ, ତାହେଲେ ଆପଣମାନେ ଯାଇପାରିବେ। କିନ୍ତୁ ଏତିକି କଥା ମନେ ରଖନ୍ତୁ, କେରଳରେ ବହୁତ କଷ୍ଟ ଅଛି। ଯାହାକି ଏଇଠି କରିନାହାନ୍ତି, ତାହା ସେ କେରଳ ଯାଇକି ତୁମେମାନେ କରିବ। ତେଣୁକରି ସେ ଜାଗାକୁ ଯାଆନ୍ତୁ ନାହିଁ। ଘରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଘର କାମ କରନ୍ତୁ ଆଉ ଗାଁର ଲୋକମାନଙ୍କ ସାଙ୍ଗରେ ମିଶିକି ରୁହନ୍ତୁ। ଆପଣମାନଙ୍କୁ ଭଲ ଲାଗିବ, ଶାନ୍ତି ଲାଗିବ, ଖୁସିରେ ରହିବେ, ଭଲ ଭାବରେ ରହିବେ। ନମସ୍କାର।